ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ। ଆଜି ଆଉ ଅଳ୍ପ ସମୟ ପରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। 1,02,12,665 ଜଣ ମହିଳାଙ୍କ ଆକାଉଣ୍ଟକୁ ଯିବ ଆଜି ସୁଭଦ୍ରା ଟଙ୍କା। ନୂଆ କରି ଆବେଦନ କରିଥିବା ପ୍ରାୟ 2,13,198 ଜଣ ହିତାଧିକାରୀ ମଧ୍ୟ ଆଜି ପାଇବେ ସୁଭଦ୍ରା ଟଙ୍କା। ଏମାନଙ୍କୁ ମିଳିବ 10,000 ଟଙ୍କା। ଯେଉଁମାନେ ନୂଆ କରି ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ଆଜି ଦୁଇ ଗୋଟି କିସ୍ତି ଅର୍ଥାତ୍ 10,000 ଟଙ୍କା ତାଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଆଜି ଏକକାଳୀନ 5,000 କୋଟିରୁ ଅଧିକ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଯିବ। ଆଉ ଅଳ୍ପ ସମୟର ଅପେକ୍ଷା। ଆଜି ପୁରୀର ତାଳବଣିଆଠାରେ ଆୟୋଜିତ ହୋଇଛି ଏକ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ। 2,13,198 ଜଣ ନୂଆ ହିତାଧିକାରୀଙ୍କ ସହିତ ମୋଟ 1 କୋଟି 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଟ୍ରାନ୍ସଫର୍ ହେବ। ଏଥିସହିତ ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗର ମଧ୍ୟ ସମାଧାନ କରାଯାଇ 36,385 ଜଣ ହିତାଧିକାରୀ ଆଜି ମଧ୍ୟ ଟଙ୍କା ପାଇବେ। ଯେଉଁମାନେ କି ଗ୍ରିଭାନ୍ସ ପୋର୍ଟାଲରେ ଅଭିଯୋଗ କରିଥିଲେ, ଯୋଗ୍ୟ ହୋଇ ମଧ୍ୟ ସୁଭଦ୍ରା ପୋର୍ଟାଲରୁ ତାଙ୍କର ନାମ କଟିଯାଇଥିଲା, ଯେଉଁମାନେ ଗ୍ରିଭାନ୍ସର ଅଭିଯୋଗ କରିଥିଲେ, ସେହି ଗ୍ରିଭାନ୍ସର ସମାଧାନ ହୋଇଛି ଏବଂ ସେମାନଙ୍କୁ ମଧ୍ୟ ଆଜି ସୁଭଦ୍ରା ଯୋଜନାର ଦୁଇ ଗୋଟି କିମ୍ବା ତିନି ଗୋଟି କିସ୍ତି ମିଳିବ, ଯେଉଁମାନଙ୍କର ଯେତେ ଗୋଟି କିସ୍ତି ବାକି ଅଛି। ଯେଉଁମାନେ ଗୋଟିଏ କିସ୍ତି ପାଇଥିଲେ, ତାପରେ କଟିଯାଇଥିଲା ଏବଂ ଗ୍ରିଭାନ୍ସର ଅଭିଯୋଗ କରିଥିଲେ, ସେମାନଙ୍କୁ ଆଜି ତିନି ଗୋଟି କିସ୍ତି 15,000 ଟଙ୍କା ମିଳିବ। ଯେଉଁମାନେ ଦୁଇ ଗୋଟି କିସ୍ତି ପାଇ କଟିଥିଲା, ଗ୍ରିଭାନ୍ସର ଅଭିଯୋଗ କରି ତାଙ୍କର ସମାଧାନ ହୋଇଛି, ସେମାନେ ଦୁଇ ଗୋଟି କିସ୍ତି ପାଇବେ 10,000 ଟଙ୍କା। ଏଥିସହିତ ଯେଉଁମାନେ 21 ବର୍ଷ ପରେ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ମିଳିବ ଦୁଇ ଗୋଟି କିସ୍ତି 10,000 ଟଙ୍କା। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଆଜି ରବିବାର, ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଆସୁଥିବ ଯେ ରବିବାରରେ ଆମ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେବ କି ନାହିଁ। ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ନିଶ୍ଚିତ ଭାବେ ରବିବାର ହେଲେ ମଧ୍ୟ ଆକାଉଣ୍ଟକୁ ଟଙ୍କା ନିଶ୍ଚିତ ଭାବେ କ୍ରେଡ଼ିଟ୍ ହେବ। ଆଉ ଅଳ୍ପ କିଛି ସମୟର ଅପେକ୍ଷା। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଇଏ ଥିଲା ଆଜିର ଅପଡ଼େଟ୍। ଏହିଭଳି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।